ବୋଉ ଏକ ଶ୍ରେଷ୍ଠ ଶବ୍ଦ, ଯାହା ଦେହରେ ଅସଜଡ଼ା ସୁନ୍ଦରତା ସଜାଡ଼ି ହେଇପଡ଼େ। ସୁନ୍ଦର ଲାଗେ ତାର କୁଞ୍ଚକୁଞ୍ଚିଆ କେଶ, ଯାହା ବେଣୀ ବଦଳରେ ଏବେ ଖୋସା ପାଖେ ଘର ତୋଳିଛି। ତାର ନାଲି ସବୁଜ ରଙ୍ଗର ଟିକ୍ ଟିକ୍ ଫୁଲପକା ଶାଢ଼ୀ ଯେମିତି ଫାଲ୍ଗୁନ ମାସର କୃଷ୍ଣଚୂଡ଼ା ଗଛର ପତ୍ର ଆଉ ଫୁଲ ପାଖେ ଅଟକି ଯାଇଛି। ସମୟ ଚୋରେଇ ନେଇଛି ତାଠୁ ତା ବୟସ। ଆଗ ପରି ସେ ଆଉ ଦର୍ପଣ ସାମ୍ନାରେ ସଜେଇ ହେଉନି। କହିଲେ କୁହେ, ମୁଁ ପା ବୁଢ଼ୀ ହେଇଗଲିଣି। ହେଲେ ସମୟ ପାରିନି ଛଡ଼େଇ ତା ଆଖିରୁ ସେ ତତ୍ପରତା ଆଉ ତା ଦାୟିତ୍ୱ। ଶୀତର କୁହୁଡ଼ିରେ ବି ତାକୁ ପରିଷ୍କାର ଦିଶେ ତାର ଚୁଲି, ଭାସି ଆସେ ତା ହାତ ପିଠାର ବାସ୍ନା। ଶୀତ ଯେବେ ତା କୁହୁଡ଼ିର ଚାଦରରେ ଦୁନିଆଟାକୁ ଢାଙ୍କି ଦେଇଥାଏ, ସେ ନୀରବତା ଭିତରେ ଖଡ଼ଖଡ଼ ଶୁଭେ ରୋଷେଇ ଘରୁ ମୋ ବୋଉର ତାୱାର ଶବ୍ଦ। ସକାଳର କିରଣ ଆଉ ତା ହାତରେ ସେ ଗରମ ପିଠା ପାଇ ମୁଁ ଭୁଲିଯାଏ ଶୀତର ଛୁଆଙ୍କୁ। ଘରୁ ବାହାରିଲେ ସେ ଭୁଲେନି କହିବାକୁ, ପହଞ୍ଚି ସାରି ଜଣେଇଦବୁ। ଶୋଇବାକୁ ଗଲାବେଳେ ତେଲ ମାଲିସ କରିଦିଏ ମୋ ପାଦରେ, ଆଉ ଭୁଲିଯାଏ ନିଜର ଆଣ୍ଠୁ ଦରଜକୁ। ବର୍ଣ୍ଣନା ପାଇଁ ହୁଏତ ଅନେକ ଶବ୍ଦ ଅଛି, ହେଲେ ମୁଁ ସେ ନିକିତିରେ ବୋଧେ ତତେ କେବେ ତଉଲି ପାରିବିନି। ଜାଣେନି କି ନାଁ ଦେବି ତୋର ସେ ଆବିଳତା ଆଉ ଭାବାବେଗକୁ, ଯେବେ ତୋ ଭିତରେ ପାଏ ଅନେକ ଆତ୍ମାକୁ। ବାସ୍, ତୋର ସେ ପଦେ କଥା ମୋ ଆଖିର ଶ୍ରାବଣ ଛୁଟେଇ ଦିଏ। ଯେତେବେଳେ ତୁ କହୁ, ସମୟ ସବୁ କିଛି ଛଡ଼େଇ ନିଏ, ଆଉ ମୁଁ ତୋ ମୁହଁକୁ ଚାହିଁଥାଏ।